ଅବାଗିଆ ରହିଛି ରୋଡ ମଝିରେ ରହିଛି ଡାକିଲେ ଆମେ କହିବା ପଡ଼ିବ ମେଳା ପତ୍ର ପକେଇବନି ଘରଟା କୋଉଟା ରେ ସବିତା ମହାପାତ୍ର ନାଁରେ ଅଛି ଓ ସାଉ ସେ ମକା ବି ଠିକ କରୁଛି ତ ନା ଆଜ୍ଞା ଭୁଲ ଭଲ ଆଇଏନି ଯେ ଅଛି प्रमाणी बगैर लंबा हब जब ना भाईना पाक भी जाऊना अंजलिगिरी हाँ कौन है मो पाक जाऊना बहुत भाईना फोन कर तू कौटे अच्छ भाईना